ମୋ ନାଁ ଏଲିନା। ମୁଁ ଜଣେ ସ୍କୁଲ ଟିଚର। ମୁଁ ଅନମ୍ୟାରେଡ। ମୋତେ ପିଲାମାନଙ୍କୁ ପଢ଼େଇବାକୁ ଓ ଖେଳେଇବାକୁ ଭାରି ଭଲ ଲାଗେ। ମୋ ସ୍କୁଲର ସବୁ ଷ୍ଟାଫ ମାନେ ବହୁତ ଭଲ। ମୁଁ ଜଏନ କରିବାର କିଛି ଦିନ ପରେ ଆମ ସ୍କୁଲକୁ ଜଣେ ନୂଆ ଟିଚର ଆସିଲେ। ତାଙ୍କ ନାଁ ଥିଲା ସଚିନ। ସେ ବହୁତ ମେଳାପି ଥିଲେ। ତାଙ୍କ ସହିତ ମୋର ଅଳ୍ପ ଦିନ ଭିତରେ ବନ୍ଧୁତା ହୋଇଯାଇଥିଲା। ସେ ମୋ ସହିତ ବହୁତ ହସଖୁସି ଓ ମଜାକ କରନ୍ତି। ମୋତେ ମଧ୍ୟ ତାଙ୍କ ସହିତ ସମୟ କଟାଇବାକୁ ଭାରି ଭଲ ଲାଗୁଥିଲା। ତେଣୁ ମୁଁ ଭାବିଲି ସେ ବି ମୋତେ ଲାଇକ୍ କରୁଛନ୍ତି। ଆମେ ଦୁଇଜଣ ବହୁତ ଗପୁଥିଲୁ ଓ ହସୁଥିଲୁ। ଧୀରେ ଧୀରେ ତାଙ୍କ ପ୍ରତି ମୋର ଲାଇକନେସ୍ ବଢି ଯାଇଥିଲା। ଦିନେ ଗୋଟିଏ ଅନନୋନ୍ ନମ୍ବରରୁ କଲ୍ ଆସିଲା। ସେପଟରୁ ଜଣେ ଝିଅ କହୁଥିଲା ଯେ ମୋ ନାଁ ଅଲିଭା, ସଚିନଙ୍କ ୱାଇଫ। ଆମେ 5 ବର୍ଷ ହେଲା ମ୍ୟାରେଜ କରିଛୁ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ କହିଲି ମୁଁ ଜାଣିନି ସଚିନ ମ୍ୟାରେଡ ବୋଲି। ସଚିନ ମୋତେ କେବେ ଏସବୁ କଥା କହିନାହାନ୍ତି। ଆଉ ଅଲିଭା କହୁଥିଲା ମୁଁ ତୁମକୁ ସଚିନଙ୍କ ସହିତ ଦେଖିଥିଲି, ଭାବିଲି ତୁମକୁ ସବୁ ସତ ଜାଣିବା ଉଚିତ। ମୁଁ ସଚିନକୁ ହରାଇବାକୁ ଚାହୁଁନାହିଁ। ତାପରେ ସେ ମୋ ପାଖକୁ କିଛି ଫଟୋ ସେମାନଙ୍କର ପଠେଇଥିଲା। ସେଥିରେ ସେମାନେ ବହୁତ ଖୁସି ଦେଖାଯାଉଥିଲେ। ମୋ ଆଖିରେ ଲୁହ ଆସିଯାଇଥିଲା। ଅଲିଭା କହୁଥିଲା ପ୍ଲିଜ ମୋ ପରିବାରକୁ ନଷ୍ଟ କର ନାହିଁ, ମୋତେ ସାହାଯ୍ୟ କର। ମୁଁ ଅଲିଭାର ଦୁଃଖ ଭରା କଥା ବୁଝିପାରିଥିଲି ଆଉ କହିଲି ମୁଁ ତୁମକୁ ନିଶ୍ଚୟ ହେଲ୍ପ କରିବି। ମୁଁ ତୁମ ପ୍ରୋବ୍ଲେମର କାରଣ ହେବାକୁ ଚାହୁଁନାହିଁ। ତାପରେ ମୁଁ ନିଷ୍ପତ୍ତି ନେଲି ମୁଁ ସଚିନ ସହିତ ସବୁ ସମ୍ପର୍କ କାଟିଦେବି। ପରଦିନ ସ୍କୁଲରେ ସଚିନ ଦେଖାହେଲେ ଆଉ ସବୁଦିନ ଭଳି କଥା ହେବା ପାଇଁ ଚାଲି ଆସିଲେ। ମୁଁ ତାଙ୍କୁ କହିଲି ଅଲିଭା ମୋତେ କଲ୍ କରିଥିଲେ। ସେ ଆଶ୍ଚର୍ଯ୍ୟ ହୋଇଗଲେ। ଅପରାଧୀ ଭଳି କହିଲେ ମୁଁ ସବୁ କଥା ତୁମକୁ କହିଥାନ୍ତି। ମୁଁ କହିଲି କାହିଁକି କହିଲ ନାହିଁ? ସେ କହିଲେ ତୁମକୁ ମୁଁ ହରାଇବାକୁ ଚାହୁଁନଥିଲି। ତୁମେ ମୋତେ ଭଲ ଲାଗ, ମୁଁ ତୁମକୁ ଭଲ ପାଏ, ତୁମ ସହିତ ରହିବାକୁ ଚାହେଁ। ମୁଁ ଦୁଃଖରେ ଭାଙ୍ଗି ପଡ଼ିଥିଲି ଆଉ କହିଥିଲି କିନ୍ତୁ ତୁମ ପାଖରେ ତ ଅଲିଭା ଅଛି, ତୁମେ ଦୁଇ ଜଣଙ୍କ ସାଙ୍ଗରେ ରହିପାରିବ ନାହିଁ। ସଚିନ ଚୁପ୍ ହୋଇଯାଇଥିଲେ। ମୁଁ ତାଙ୍କୁ କ୍ଷମା ମାଗି ସେଠାରୁ ଚାଲି ଆସିଥିଲି। ମୁଁ ଅଲିଭାଙ୍କୁ କଷ୍ଟ ଦେବାକୁ ଚାହୁଁନଥିଲି। ଏମିତି କିଛି ଦିନ ଚାଲିଗଲା। ମୁଁ ମୋର ଜବ୍ ଉପରେ ଫୋକସ୍ କରୁଥିଲି। ପିଲାମାନଙ୍କ ସହ ଓ ସାଙ୍ଗମାନଙ୍କ ସହ କଥା ହୋଇ ନିଜକୁ ବ୍ୟସ୍ତ ରଖୁଥିଲି। ସଚିନକୁ ଭୁଲିଯିବା ପାଇଁ ଚାହୁଁଥିଲି। ଭାରି କଷ୍ଟ ହେଉଥିଲା। ମୁଁ ସବୁ କଥା ମୋର ବେଷ୍ଟ ଫ୍ରେଣ୍ଡ ମିତାଲିକି କହୁଥିଲି। ସେ କହିଲା ଯାହା କରିଛୁ ଠିକ କରିଛୁ, ଭଲ ହେବ ତୁ ଏ ସ୍କୁଲ ଛାଡ଼ିଦେ, ଅନ୍ୟ ସହରକୁ ଯାଇ ଜବ୍ କର। ମୁଁ ତାହା ହିଁ କଲି। କିଛି ଦିନ ପରେ ମୁଁ ସେଠାରୁ ଚାକିରି ଛାଡ଼ି ଅନ୍ୟ ସହରକୁ ଚାଲି ଆସିଲି। ପ୍ରଥମେ ପ୍ରଥମେ ବଡ଼ କଷ୍ଟ ହେଉଥିଲା। ମୁଁ ଏଠାରେ ଆଉ ଏକ ସ୍କୁଲରେ ପୁଣି ଥରେ ଜଏନ୍ କଲି। ଧୀରେ ଧୀରେ ଜୀବନ ସହଜ ହୋଇ ଆସୁଥିଲା। ସଚିନ ବେଳେ ବେଳେ ବହୁତ ମନେ ପଡୁଥିଲେ। ମୁଁ ନିଜକୁ ଷ୍ଟ୍ରଙ୍ଗ କରିନେଇଥିଲି। ଅତୀତକୁ ଭୁଲିଯିବାର ଚରମ ନିଷ୍ପତ୍ତି ନେଇଥିଲି। କାରଣ ଅନ୍ୟର ପରିବାର ଭାଙ୍ଗିବାରେ ନୁହେଁ, ଗଢ଼ିବାରେ ମୋର ଖୁସି ଥିଲା। କିଛି ଦିନ ପରେ ଅଲିଭାର ମେସେଜ ଆସିଥିଲା। ସେମାନେ ଭଲ ଅଛନ୍ତି ବୋଲି ସେ ଲେଖିଥିଲା। ମୁଁ ଖୁସି ହୋଇଥିଲି ଯେ ଅଲିଭା ପାଇଁ ନିଷ୍ପତ୍ତି ଯୋଉ ନେଇଥିଲି ତାହା ଠିକ ହିଁ ହେଲା। ପୁଣି ଥରେ ଆଉ ମୁଁ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲି। ଶେଷରେ ମୁଁ ଏଥିରୁ ବହୁତ କଥା ଶିଖିଲି। ପ୍ରକୃତ ଭଲ ପାଇବା କଣ, ସଚ୍ଚା ପ୍ରେମ ଓ ପରିବାରର ଗୁରୁତ୍ୱ କଣ। ମୋ ନିଜ ପାଇଁ ମୁଁ ଗର୍ବ ଅନୁଭବ କରୁଥିଲି। ମୋ ଜୀବନରେ ଠିକ ସମୟରେ ମୁଁ ଠିକ ନିଷ୍ପତ୍ତି ନେଇଥିଲି ଆଉ ନୂଆ ସକାଳକୁ ଅପେକ୍ଷା କରିଥିଲି। ଫ୍ରେଣ୍ଡସ୍, ଯଦି ଏଇଭଳି ଲଭ୍ ଷ୍ଟୋରି ଆପଣମାନଙ୍କୁ ମନକୁ ଛୁଇଁଥାଏ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ଷ୍ଟୋରିକି ନେଇ। ଜୟ ଜଗନ୍ନାଥ।